କଷି ଝିଅ ପୁରା କାକୁଡ଼ି କାମୁଡ଼ିବୁ ଯା, ଛାଡ଼ ମୁଁ ସେଗୁଡ଼ା କହୁ ନାହିଁ। ତୁ ଖାଲି ପବିତ୍ର ଶୁଣୁ, ତୁ ଝିଅ ଦେଖିବୁ ବିଦ୍ୟାରଣ ଦାଟି ପିକିଚର ର ଯୋଉ ବିଦ୍ୟାବାଲା ନାହିଁ, ତିନିଶହ ନବ ଦେଢ଼ ମାସ ଖଣ୍ଡେ ତା ପାଖରେ। ମୋ ମା ଭାଇ ଭାଉଜ ଫୋନ କରିଛନ୍ତି। ହ୍ୟାଲୋ ସାବିତ୍ରୀ ଶାଢୀ, ସାବିତ୍ରୀ ଶାଢୀ ନେବି, ଗାମିଚା ପିନ୍ଧିକି ପୂଜା କର। ହଉ ଆଜି ଘରକୁ ଆସ। ଏ ମଣିଷ ଜୀବନ ଟେନସନିଆ, ବୟସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ଗଢିଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି, ନବମ ଶ୍ରେଣୀ ଝିଅଟା। ବହୁତ ବେଳୁ ଭାବୁଥିଲି କେମିତି କଣ କରିକି ତୋ ଦିଦି କି ପାଗଳ ପାଗଳ କରିକି ଯଦି ଘରେ ଦି ମାସ ପକେଇ ଦିଅନ୍ତି, ତାହେଲେ ତୋର ମୋର ନାଚନ୍ତେ, କେତେ କଣ ସିନେମା ଦେଖିବାକୁ ଯାଆନ୍ତେ, ତାପରେ ଆମେ ପାର୍କରେ ବସନ୍ତେ। ଆରେ ସେଟା କଣ ଡିଓ? ହଁ ଶୁଙ୍ଘିବ ଡିଓ। ମୁଁ ବୋଧେ ବର୍ଷା ଉପରେ ପେଇ ପାରିବିନି। ଆପଣଙ୍କ ନାଁଟା କଣ? ମୋ ନାଁ, ମାଇ ନେମ୍, ମେରା ନାମ ବଲବନ୍ତ। ଆପଣ ଯେଉଁଭଳିଆ ବଲବନ୍ତ କହି ଆମ ଇଚ୍ଛା ହେଲେ ଆମେ କାମ ଯେତେବେଳେ ଆସିବୁ ଆମ ଇଚ୍ଛା ହେଲେ ଆମେ ଯିବୁ। ଖାଇବାକୁ ପାଇନଥିଲା, ଆଜି ତୋର ବହୁତ ରୋଗ ଦେଇଦଉଛୁ ତୁ। ଖାଇବାକୁ ପାଇନଥିଲା, ଖାଇବାକୁ ଦେଇ ଦଉଥିଲା ମୋ ମା କି ମୋ ବୋଉ କି ତୁ। ଗୋଟେ ଭଲ ଧନ୍ଦା ଲାଗୁଛନ୍ତି, ଗୋଟେ ମୋବାଇଲ, ଗୋଟେ ଲାପଟପ୍, ଗୋଟେ ସାଇକେଲ। ତା ଦିଟା ହାତ ଉପରେ ମୋର ଦିଟା ହାତ ଥିଲା, ତା ଦିଟା ଗୋଡ଼ ଉପରେ ମୋର ଦିଟା ଗୋଡ଼ ଥିଲା, ମୋ ତଳେ ସିଏ, ତା ଉପରେ ମୁଁ। ଖରାପ ଭାବୁଛ ନା? ମୁଁ ଜାଣିଛି ତମେ ଖରାପ ଭାବୁଛ। ସାଇକେଲ ହଇରେ, ଏତେ ସମୟ ବସିକି ଏଠି କ'ଣ କରୁଛୁ? ସମୟ ଠାରୁ ପ୍ରତିଶୋଧ ନେଉଛି। କେମିତି? ସମୟ ମୋତେ ବରବାଦ କରିଦେଲା, ଏବେ ମୁଁ ବସି ସମୟକୁ ବରବାଦ କରୁଛି। କି ଘର ଛୁଆ, କ'ଣ ତୁ ହେଲୁରେ? ମୋ ଜବାନୀ ଟାଇମ୍ରେ ମୁଁ 10-12 ଜଣଙ୍କୁ ଜାଗା ଦେଇଛି, ହେଲେ ମୁଁ ଆଗ ପଛ କରିକି ଦେଇଛି, ଏକାବେଳେ ଦେଇନି। କିନ୍ତୁ ଆଜିକାଲି ଟୋକା ମାନେ ଏକାବେଳେ କି ରାଇଟ୍ ପକେଟ୍ରେ ଦେଇଥା, ଲେଫ୍ଟ ପକେଟ୍ରେ ଦେଇଥା, ମଝି ପକେଟ୍ରେ ଦେଇଥା, ତକିଆ ତଳେ ଦିଟା, ଏମିତିକି ମୋବାଇଲରେ ଦିଟା ଧରିକି ବୁଲୁଥିବେ। ଟଙ୍କା ନଦେଲେ ମୋ ବାପା ମତେ ବାଡ଼େଇବ। ବୋପା କହୁନୁ ଜମି ବିକିଦେବ? ଆମର 5 ଗୁଣ୍ଠ ଜମି ମୋ ବାପା ମନା କଲା ବିକିବ ନାହିଁ। ଶ୍ୱଶୁରରୁ କହୁନୁ ଯୌତୁକ ଦେବ? ମୁଁ ବିନା ଡିମାଣ୍ଡରେ ବାହାହେବି। ବିନା ଡିମାଣ୍ଡରେ ତ ବାହାବୁ ଏଇନା, ମୋ ଗୋଡ କାଇଁ ଧରୁଛୁ? ଗୋଟେ ସାଇ ଭାଇ ଖାଇବେ ନାହିଁ। ବାବୁଥିରୁ ଏମିତି କହିବି ବୋଲି ତୁ ଛାଡ଼ିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପଠେଇଦେଲି। ହସଇ ଦୀର୍ଘଇ ହସୌ ଦୀର୍ଘରୁ ଦିଦି ଭଳିଆ ଦେଖାଯାଉଛନ୍ତି। ତମେ ଗପରେ ଗପରେ, ଆରେ କଥାରେ କଥାରେ, ତମେ ଗପରେ ଗପରେ କଥା। କଣ କରୁଥିଲୁ ସେଠି? ପାଣିରେ ବିସ୍କୁଟ ବୁଡେଇ ଖାଉଥିଲି। ଶୁଣା, ତୋ କଥା ଚିନ୍ତା କରନା, ମୋର ଗାଣ୍ଡି ଫାଡି ସାରିଲା ରେ, ତୁ ସେଠି ବିସ୍କୁଟ ବାଡ଼ି ପିଉଛୁ? ଆବେ ହେଇଦିନ ତୋ ସାଙ୍ଗ ନଣ୍ଡା ଭଞ୍ଜ ବାହାଘର ହଉଥିଲା, ମୋ ଜାତିରେ ମତେ ଦେଖିନୁ? ମୁଁ ମୋର ପଖାଳ କଂସା ହେଲା, କଂସେ ପଖାଳ, ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଯୋଉ କାଲି ଆଣିନଥିଲା କି ଚୁନା ମାଛ, ତାକୁ ଭାଜିକି ଖାଇଦେଇ ସବୁ ଖାଇଦେଇଛି। ହଁ, ହାଣ୍ଡି କଡେଇ ସବୁ ଗେଳି ଦେଲୁ, କଣ ରଖିଛୁ?